ବିଦ୍ୟାଳୟ ଶୌଚାଳୟ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଘଟଣାସ୍ଥଳରେ ହଟହଟା ହେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ମାହାଙ୍ଗା ବ୍ଲକ ବାଜପୁର ପଞ୍ଚାୟତ କୂଳଗୋପାଳପୁର ବିଦ୍ୟାଳୟରେ ପାଇଖାନା ନିର୍ମାଣ କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିଦ୍ୟାଳୟର ଏକ ପୁରୁଣା ଘରକୁ ଭାଙ୍ଗି ଶୌଚାଳୟ ନିର୍ମାଣ ହେଉଥିବା ସମୟରେ ନିର୍ମାଣ ସ୍ଥଳକୁ ବ୍ଲକ ଯନ୍ତ୍ରୀ ସୁଶ୍ରୀ ରଶ୍ମିତା ସିଂ ପରିଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ ବାଜପୁରା ଗ୍ରାମର ଗ୍ରାମବାସୀ ବିଦ୍ୟାଳୟ ପରିସରରେ ପହଞ୍ଚି ନିର୍ମାଣ କାମକୁ ବନ୍ଦ କରିବା ସହ ଯନ୍ତ୍ରୀଙ୍କୁ ବ୍ୟୟ ଅଟକଳ ଚିଠା ଦେଖାଇବାକୁ କହିଥିଲେ। ଚିଠା ଦେଖାଇ ନ ପାରିବାରୁ ସମ୍ପୃକ୍ତ ଯନ୍ତ୍ରୀକୁ ଗ୍ରାମବାସୀ କିଛି ସମୟ ଅଟକ ରଖିବା ସହ ତାଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣା ସମ୍ପର୍କରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜି ମତେ କିଛି ଲୋକ ଫୋନ କଲେ କି ଆମ ବାଜପୁରା ପଞ୍ଚାୟତର ପହିଗୋପାଳପୁର ସ୍କୁଲର, କୂଳଗୋପାଳପୁର ସ୍କୁଲର ତିନିଟା ବାଥରୁମ ଏବଂ ଗୋଟେ ଲାଟ୍ରିନ ଘରକୁ ଭଙ୍ଗା ଯାଉଛି। ମୁଁ ତୁରନ୍ତ ସେଠୁ ସଙ୍ଗେ ସଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ସେଠି ବିଜୁ ଜନତା ଦଳର ଗଞ୍ଜି ପିନ୍ଧି ବିଜୁ ଜନତା ଦଳର କର୍ମୀ ଦୁଇ ଜଣ ସେ କାନ୍ଥକୁ ଭାଙ୍ଗୁଛନ୍ତି ଏବଂ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ପଚାରିଲି, କାମ କିଏ କରିଛି? ସେ ସେଠୁ ମତେ କହିଲେ ଯେ କାମ ଆମକୁ ଏଇ ଲୋକଟା କରିବା ପାଇଁ କହିଛି। ତ ଯିଏ କରିବା ପାଇଁ, ମୁଁ କହିଲି ଯିଏ କହିଛି ତାଙ୍କୁ ତମେ ଡାକ ଯେ ସିଏ ବିଜେଡି ଲୋକ ଏଠି କିଭଳି ଭାବରେ କାମ କରିବେ। ସରକାର ତ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଏଇଟା ବିଭାଗୀୟ ଯନ୍ତ୍ରୀ କରିପାରିବେ, ବିଭାଗୀୟ ଏ କାମକୁ କରିପାରିବେ। କିନ୍ତୁ ଯେତେବେଳେ ସିଏ ସଙ୍ଗେ ସଙ୍ଗେ ଆସିକିରି ଦୁଇ ଜଣ, ଯିଏ ଝୁଲମଣି ଜେନା ଏବଂ ସୁଖଦେବ ସାହୁ ଏବଂ ରମାକାନ୍ତ ସାହୁ ସଙ୍ଗେ ସଙ୍ଗେ ପହଞ୍ଚି ଯେ ମୁଁ ଯେତେବେଳେ ତାଙ୍କୁ ପଚାରେ ଏ କାମ କିଏ ନେଇଛି, କେତେ ଟଙ୍କାର କାମ ଏବଂ ଏ କାମ କଣ କଣ ହବ, ସଙ୍ଗେ ସଙ୍ଗେ ଝୁଲମଣି ଜେନା ଏବଂ ସୁଖଦେବ ସାହୁ ଯେ ତୁ ମାଗିଆ କିଏ, ତୁ ମାଗୁଛୁ ଏଠି କହିବାକୁ କିଏ, ତୋ ଘର କୋଉଠି, ଯେତେବେଳେ ମତେ ଆରମ୍ଭ କଲେ, ସେଠୁ ମୁଁ ଏତିକି ଭିତରେ ମୁଁ କହିଲି କଣ କରୁଛ? ଏତିକି ମତେ ରୋକିଲା ଭିତରେ ମୋ କଲର ଧରି ପକାରେ ମୋ ସାଙ୍ଗରେ ମୋର ଦୁଇ ଭାଇ ଥିଲେ ଏବଂ ସେ ତାଙ୍କୁ ମଧ୍ୟ ବ୍ରେକ୍ କଲେ ଏବଂ ସେତିକି କଥାଟା ଯେତେବେଳେ ତାଙ୍କୁ ପେଲାପେଲି କଲେ, ମତେ ଯେତେବେଳେ ପେଲାପେଲି ସେମାନେ କଲେ, ଇଏମାନେ ବି ତାଙ୍କୁ ପେଲାପେଲି କଲେ। ତାପରେ ଅନ୍ୟମାନେ କିଛି ଲୋକ ଆସିକି ପହଞ୍ଚିବା ପରେ ଏ କଥା ସେଇଠି ସୀମିତ ରହିଲା। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.